ସମସ୍ତେ ତ ବିରୋଧୀ କେହି ନାହାନ୍ତି, ସମସ୍ତେ ଭାଇ ଭଉଣୀ ଆମେ ଖଣ୍ଡପଡା ନିର୍ବାଚନ ମଣ୍ଡଳୀର ବାସିନ୍ଦା। ଭଗବାନ ଜୟ ଜଗନ୍ନାଥ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାଙ୍କ ଉପରେ ଆଶୀର୍ବାଦ ଦେଇଛନ୍ତି। ଶଙ୍ଖ ଚିହ୍ନ ଆଗରୁ ଜିତୁଥିଲା, ଏବେ ବି ଜିତିବ। ନିବେଦନ କରିବି କି ମୋ ଖଣ୍ଡପଡାବାସୀ ତାଙ୍କ ବୋହୂଟିକୁ ଝିଅଟିକୁ କେବେ ନିରାଶ କରନ୍ତୁନି, ମୋତେ ଖଣ୍ଡପଡାର ବିଧାୟକ ପ୍ରାର୍ଥୀ ଭାବେ ଦେଖନ୍ତୁ। ମୁଁ ତାଙ୍କର ସବୁ ଅସୁବିଧା ଦୂର କରିବାକୁ ଚେଷ୍ଟା କରିବି, ପାନୀୟ ଜଳର ସବୁ ଅସୁବିଧା ଦୂର କରିବି। ଚାଷୀ ପ୍ରଧାନ ଦେଶ ଯେହେତୁ ଆମ ଓଡ଼ିଶା, ଖଣ୍ଡପଡ଼ାରେ କେମିତି ଚାଷ ପାଇଁ କୌଣସି କୃଷକ ବି ଅସୁବିଧା ନ ହୁଅନ୍ତୁ, ସେଥିରେ ସେ ତାଙ୍କ ପେଟ ପୋଷନ୍ତି ତାଙ୍କ ପରିବାରର, ସେଥିପାଇଁ ସେଇଟା ନିହାତି ଗୁରୁତ୍ୱ ଦେବେ। କେହି ବି ନୁହନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ ଆମ ବିଜୁ ଜନତା ଦଳ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ଭୋଟ ଦିଅନ୍ତୁ, ତାଙ୍କ ଝିଅଟିକୁ ଭୋଟ ଦିଅନ୍ତି, ସବୁବେଳେ ମୋତେ ବି ଜିତେଇକି ଖଣ୍ଡପଡ଼ାରୁ ଆଣନ୍ତୁ। ନାଇଁ କିଛି ବି ଅସୁବିଧା ହେବନି, ଖଣ୍ଡପଡ଼ାବାସୀ ମୋତେ ନିହାତି ଆଶୀର୍ବାଦ ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସମ୍ମାନ ଦେବେ, ମୋତେ ଜିତେଇବେ, ମୁଁ ନିହାତି ବିଶ୍ୱାସ।